ଚାଲିଛି ପିକନିକ୍ ଋତୁ, ବଣଭୋଜି ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ଲୋକେ। ତେବେ କେନ୍ଦୁଝର ମିରିଗିସିଂହା ପିକନିକ୍ ସ୍ପଟ୍ ପାଲଟିଛି ଲୋକଙ୍କର ପ୍ରଥମ ପସନ୍ଦ। କେନ୍ଦୁଝର ଜିଲ୍ଲାରେ ବୈତରଣୀ କୂଳରେ ରହିଛି ମିରିଗିସିଂହା। ବୈତରଣୀ କୂଳରେ ଏହି ପିକନିକ୍ ସ୍ପଟ୍ ଥିବା ବେଳେ ବର୍ଷ ତମାମ ଲାଗିଥାଏ ଗହଳି ଚହଳି। ବିଶେଷ କରି ମକର ସଂକ୍ରାନ୍ତି ଏବଂ ଜାଗର ଯାତ୍ରା ବେଳେ ଏଠାରେ ବେଶ ଭିଡ଼ ଜମେ। ତେବେ ପିକନିକ୍ ଋତୁ ଆସିଲେ ବଣଭୋଜି କରିବାକୁ ଏଠାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ନଦୀର ଉଭୟ ପାଖରେ ଜମେ ମାଛ ମାଂସର ଆସର। ଚିରଶ୍ରୋତା ବୈତରଣୀର କୁଳୁକୁଳୁ ନାଦ, ସବୁଜ ବନାନୀର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। ସବୁ ବର୍ଷ ଆମେ ଗୋଟେ ଗୋଟେ ଜାଗାକୁ ଯାଉଛୁ, ସବୁ ଏକୁଆରେକ ବହୁତ ସୁନ୍ଦର। ମୋତେ ଏଠି ବହୁତ ଆମ ଲେଡ଼ିଜ୍ ମାନେ ଏଠି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ସିଆଡ଼େ ଆହୁରି ଦଳେ ଦଳେ ସବୁ ଅଛନ୍ତି, ଆଉ ଗୀତ ନାଚ ଏଠୁ ଯିବାକୁ ହିଁ ଇଚ୍ଛା ହେଉନି। ଆମର ଏଇଠି ପିକନିକ୍ ହେଉଛି ମିରିଗିସିଂହାରେ, ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି, ଲେକ୍ ଅଛି ଏଠି, ବହୁତ ବଢ଼ିଆ ସ୍ପଟ୍ଟା। ମିରିଗିସିଂହାକୁ ବର୍ଷ ତମାମ ଲୋକଙ୍କ ଆଗମନ ଲାଗି ରହିଥାଏ, ହେଲେ ଏହି ପିକନିକ୍ ସ୍ପଟ୍ରେ ଲୋକଙ୍କ ପାଇଁ ନାହିଁ ମୌଳିକ ବ୍ୟବସ୍ଥା। ଗମନାଗମନ ଓ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ପିକନିକ୍ ସ୍ପଟ୍ରେ ସଫେଇ ପ୍ରତି ଧ୍ୟାନ ଦିଆଗଲେ ଆହୁରି ଅଧିକ ପର୍ଯ୍ୟଟକ ଆସନ୍ତେ ବୋଲି କହିଛନ୍ତି ପର୍ଯ୍ୟଟକ। यहाँ पिकनिक के लिए आए हैं, सब फैमिली मिलकर बहुत अच्छा लग रहा है। फैमिली के साथ बैठ कर एक साथ बहुत इंजॉय कर, बहुत अच्छा लग रहा है, माहौल बहुत अच्छा लग रहा है। बहुत अच्छा जगह है फैमिली पिकनिक के लिए। आज हम लोग सभी गाड़ी ओनर लोग को यहाँ पर पिकनिक के लिए लेके आए हैं एंड फ्रेंड्स के लिए, तो उम्मीद है कि जितने लोग भी आए हैं यहाँ पर बहुत ही अच्छा लगता है। ବର୍ଷ ଯାକ କର୍ମମୟ ଜୀବନରୁ ବାହାରି ଟିକିଏ ମନୋରଞ୍ଜନ ପାଇଁ ପର୍ଯ୍ୟଟନ ସ୍ଥଳୀକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ବଡ଼ବିଲୁ ନିର୍ମଳପତିଙ୍କ ରିପୋର୍ଟ, ନ୍ୟୁଜ୍ 7।